ତାଇୱାନ ଉପରେ ସଙ୍କଟ। ଅବଶ୍ୟ ସଙ୍କଟ ସମ୍ପର୍କରେ ଆପଣମାନଙ୍କୁ ଯେତେବେଳେ କୁହାଯାଏ ସିଧାସଳଖ କଥା ଆସେ ଚୀନ। ଏବେ ବିଗତ ଦିନମାନଙ୍କରେ ବାରମ୍ବାର ତାଇୱାନର ବାୟୁସୀମା ଭିତରକୁ ଧସେଇ ପଶୁଛି ଚୀନର ବମ୍ବର୍ସ ବିମାନ, ଫାଇଟର ଜେଟ୍, ଡ୍ରୋନ୍ ଏବଂ ଗୋଟିଏ ଦୁଇଟି ନୁହଁ, ସଂଖ୍ୟାରେ ଦଶରୁ ବାର ହୋଇ ଏମାନେ ପଶିଯାଉଛନ୍ତି, ଯାହାକି ତାଇୱାନକୁ ବାରମ୍ବାର ଏକ ସତର୍କମୂଳକ ପଦକ୍ଷେପ ନେବାକୁ ବାଧ୍ୟ କରୁଛି ଏବଂ ସତର୍କ ଘଣ୍ଟି ମଧ୍ୟ ତାଇୱାନ ଉପରେ ରହୁଛି। ଏମିତି ବି ତାଇୱାନକୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ଏକ ଦେଶର ମାନ୍ୟତା ଦେବା ପାଇଁ ଆମେରିକା ସମେତ ଅନ୍ୟାନ୍ୟ ଦେଶମାନେ ଚେଷ୍ଟା କରୁଥିବା ବେଳେ ଆମେରିକା ସହ ତାଇୱାନର ମଧ୍ୟ ଅସ୍ତ୍ରଶସ୍ତ୍ର ଡିଲ୍ ହେବା, ଯାହା ଚୀନକୁ ଖଟକା ଲାଗିଛି। ଏହି ହିସାବରେ ତାଇୱାନକୁ ଚୀନରେ ମିଶାଇ ଦେବା ପାଇଁ ଧମକ ମଧ୍ୟ ଦେଇଛନ୍ତି ପିପୁଲ ଲିବରେସନ ଆର୍ମି। ଏହି ହିସାବରେ ବର୍ତ୍ତମାନ ତାଇୱାନ ସଙ୍କଟ କହିଲେ ଚୀନକୁ ହିଁ ବୁଝାଯାଉଛି, କିନ୍ତୁ ଏହି ସଙ୍କଟର ଏକ ଆଉ ଏକ ଦୃଶ୍ୟ, ଯାହାକି ତାଇୱାନ ଭିତରେ ଭିତରେ ନିଜର ଯେଉଁ ଶକ୍ତି ରହିଥିଲା ଏହାର ଏକ ରକମ ପର୍ଦ୍ଦାଫାସ ହୋଇଛି ଏବଂ ଏହା ଅତ୍ୟନ୍ତ ଦୁର୍ବଳ ବୋଲି ମଧ୍ୟ ଏବେ ଚର୍ଚ୍ଚାର ବିଷୟ ହେଉଛି। ତେଣୁ ଏ ଦିଗରେ ତାଇୱାନକୁ ସାହାଯ୍ୟ କରିବା ପାଇଁ ପାଶ୍ଚାତ୍ୟ ଦେଶର ଏକାନ୍ତ ସାହାଯ୍ୟ, ଯେଉଁମାନେ ଭାବୁଛନ୍ତି କି ଚୀନ କବଳରୁ ତାଇୱାନକୁ ମୁକୁଳେଇ ହେବ, ସେମାନେ ନିହାତି ଭାବରେ ପ୍ରତିରକ୍ଷା ଦିଗରେ ତାଇୱାନକୁ ସାହାଯ୍ୟ କରିବାର ଆବଶ୍ୟକତା ରହିଛି। ଇଏ କେଉଁ ଘଟଣାକୁ ଇଙ୍ଗିତ କରୁଛି, ଏ ଘଟଣା ସମ୍ପର୍କରେ ଆଲୋଚନା ହେବା ନିହାତି ଦରକାର। ଘଟଣା ଘଟିଛି 22 ମାର୍ଚ୍ଚ ସୋମବାର ଦିନ ତାଇୱାନର ଦୁଇଟି ଫାଇଟର ଜେଟ୍ F-5E, ଏହି ଦୁଇଟି ଫାଇଟର ଜେଟ୍ ପେଟୟୁମ ଝିଙ୍ଗହ୍ୟାଙ୍ଗ ଏକ ଏୟାରବେସ୍ ରହିଛି ତାଇୱାନରୁ, ଏଠାରେ 2:30 ଅପରାହ୍ନ 2:30 ଟେକ୍ଅଫ୍ କରିଥିଲା ଏବଂ ହଠାତ୍ 3:06 ରାଡାରରୁ ଗାଏବ ହୋଇଗଲା ଏବଂ ସଙ୍ଗେ ସଙ୍ଗେ ଏକ ଭୟଙ୍କର ଦୁର୍ଘଟଣାର ସମ୍ବାଦ ପହଞ୍ଚିଲା ତାଇୱାନର ଏୟାରବେସ୍ରେ। ତାଇୱାନର ଏକ ରେସ୍କ୍ୟୁ ଟିମ୍ ରହିଛି ଯାହାକୁ NRCC ବୋଲି କୁହାଯାଏ, ସେମାନେ ତୁରନ୍ତ ଗତିରେ ରେସ୍କ୍ୟୁ ଅପରେସନକୁ ଆରମ୍ଭ କରିଦେଇଥିଲେ ଏବଂ ସବୁଠୁ ବଡ଼ କଥା, ଏହି ରେସ୍କ୍ୟୁ ଅପରେସନ ମଧ୍ୟ ଅତି ଜୋରଦାର ହୋଇଥିଲା ଏବଂ ଏଥିରେ ଜଣେ ପାଇଲଟ ମୃତ୍ୟୁ ବରଣ କରିଥିବା ବେଳେ ଅନ୍ୟଟି ଗାଏବ ହୋଇଥିବାର ସୂଚନା ମଧ୍ୟ ସେମାନେ ତାଇୱାନ ପ୍ରଶାସନକୁ ଦେଇଥିଲେ। ତେବେ ସବୁଠୁ ବଡ଼ କଥା, ଦୁଇଟି ଫାଇଟର ଜେଟ୍ ଦୁର୍ଘଟଣାଗ୍ରସ୍ତ ହୋଇ ଏଭଳି ଘଟଣା ଘଟିଥିବାର ଖବର ମିଳିଥିଲା, ଯେଉଁଥିରେ ଗୋଟିଏ ପାଇଲଟ ମୃତ୍ୟୁ ଏବଂ ଅନ୍ୟଟି ମିସିଂ ବୋଲି ଏକ ରିପୋର୍ଟ ତାଇୱାନ ପ୍ରଶାସନ ପାଖରେ ପହଞ୍ଚିଥିଲା। ତେବେ ସବୁଠୁ ବଡ଼ କଥା, ଏ ଦୁର୍ଘଟଣା ଘଟିଲା କେମିତି? ତାଇୱାନ ପ୍ରଶାସନ ତରଫରୁ ଯେତିକି ସୂତ୍ରରୁ ମିଳିଛି କି ଏହି ଦୁଇଟି ଫାଇଟର ଜେଟ୍ ପରସ୍ପର ମଧ୍ୟରେ ଧକ୍କା ଦେଇଥିଲେ। ତେବେ ଚକିତ କରିବାର ଜିନିଷ ହେଲା ଯେ ଏକା ସାଙ୍ଗରେ ଟେକ୍ଅଫ୍ କରିଥିବା ଦୁଇଟି ଫ୍ଲାଇଟ୍ ବା ଦୁଇଟି ଫାଇଟର ଜେଟ୍ ପରସ୍ପରକୁ ଧକ୍କା ଦେଲେ କେମିତି? ଏମାନେ ରାଡାର ଜୋନ୍ରୁ ହଠାତ୍ ଗାଏବ ହୋଇଯିବା ପଛରେ ଉଦ୍ଦେଶ୍ୟ କ'ଣ ଥିଲା? ଏମାନେ କେମିତି ବାଟରେ ଏହି ଫାଇଟର ଜେଟ୍କୁ ଉଡ଼ାଉଥିଲେ ଯେ ପରସ୍ପର ଧକ୍କା ଖାଇଲେ? ତେବେ ସେ ଯାହା ବି ହେଉ, ଯେତେବେଳେ ରାଡାରରୁ ଗାଏବ ହୋଇ ଏହି ଧକ୍କାର ସୂଚନା ମିଳିଥିଲା ସେତେବେଳେ ରେସ୍କ୍ୟୁ ଅପରେସନ ହୋଇଥିଲା ଏବଂ ଏହି ଯେଉଁ ଦୁଇଟି ପାଇଲଟ ଥିଲେ, ଜଣଙ୍କର ନାଁ ପେନ୍ ଥିଲା ଏବଂ ଅନୟ ଜଣଙ୍କ ନାଁ ଲୁଓ ଥିଲା। ତେବେ 4:22 ଯେତେବେଳେ ରେସ୍କ୍ୟୁ ଅପରେସନ ସମୁଦ୍ର ଲୋକୁ ଆବିଷ୍କାର କରିଥିଲା ଏବଂ ସମୁଦ୍ର ଭିତରୁ ଲୋକୁ ଉଦ୍ଧାର କରି ହସ୍ପିଟାଲ ନିଆଗଲା ବେଳେ ସେଠାରେ ମୃତ ଘୋଷଣା କରିଥିଲେ ଡାକ୍ତରମାନେ। ଏହି ଘଟଣା ଘଟିଥିଲା 4:22, କିନ୍ତୁ 4:10 ପେନ୍ ଯେଉଁ ଫାଇଟର ଜେଟ୍ଟି ଉଡ଼ାଉଥିଲେ ସେଥିରେ ପାରାଚୁଟ୍ ସମେତ ଏହି ଫାଇଟର ଜେଟ୍ର ଭଗ୍ନାବିଶେଷ ଏକ ହାଇୱେରେ ମିଳିଥିଲା, ଯେଉଁଠି ପେନ୍ର କିନ୍ତୁ ଖୋଜ ଖବର ନଥିଲା, ଅର୍ଥାତ୍ ପେନ୍ ଗଲା କୁଆଡ଼େ? ତେଣୁ ଏହି ପାଇଲଟ ଜଣକ ମିସିଂ ରିପୋର୍ଟ ରେ ଏବେ ତାଇୱାନ ପ୍ରଶାସନ ପାଖରେ ଥିଲେ ମଧ୍ୟ ଏବେ ତାଙ୍କୁ ଖୋଜିବା ପାଇଁ ତନାଘନା ଅପରେସନ ଚାଲିଛି ଏବଂ ପେନ୍ ଧରାପଡ଼ିଲା ପରେ ଏହି ଘଟଣାର ପ୍ରକୃତ ସତ୍ୟାସତ୍ୟ ଆସି ପହଞ୍ଚିବ ତାଇୱାନ ପ୍ରଶାସନ ପାଖରେ। ସବୁଠୁ ବଡ଼ କଥା ହେଲା, ତାଇୱାନରେ ଏହି ଘଟଣା କ୍ରମାଗତ 6 ମଧ୍ୟରେ 3 ଘଟିସାରିଲାଣି। 6 ମଧ୍ୟରେ ପ୍ରଥମେ ଯେଉଁ F-16 ଏକ ବିମାନ ଯାହା ସମୁଦ୍ର ମଧ୍ୟରେ ଖସି ପଡ଼ିଥିଲା, ଆଉ ଏବେ F-5E ଫାଇଟର ଜେଟ୍ ଦୁଇଟି ଦୁର୍ଘଟଣାଗ୍ରସ୍ତ। ତେଣୁ ପ୍ରକୃତରେ ଏହି ପାଇଲଟମାନେ ସଠିକ୍ ଟ୍ରେନିଂ ପାଇନାହାନ୍ତି ଫାଇଟର ଜେଟ୍ ଉଡ଼ାଇବା ପାଇଁ, ନା ଏହା ପଛରେ ଚୀନର କୌଣସି ଷଡ଼ଯନ୍ତ୍ର ଲୁଚି ରହିଛି, ନା ଆଉ କ'ଣ? ଏମିତି ବି ବାରମ୍ବାର ଏବେ ତାଇୱାନକୁ ଆବଶ୍ୟକ ହେଉଛି ସଠିକ୍ ଫାଇଟର ଜେଟ୍ ଉଡ଼ାଇ ପାରୁଥିବା ପାଇଲଟମାନଙ୍କର, କାରଣ ଯେକୌଣସି ମୁହୂର୍ତ୍ତରେ ଯେତେବେଳେ ଇଚ୍ଛା ଚୀନର ବିମାନ, ଫାଇଟର ଜେଟ୍, ଡ୍ରୋନ୍, ବମ୍ବର୍ସ ଏ ସମସ୍ତେ ଧସେଇ ପଶୁଛନ୍ତି ତାଇୱାନ ଉପରେ। କିଛିଦିନ ତଳେ ଆପଣମାନେ ଖବର ପାଇଥିବେ 220 ଜାହାଜ ଫିଲିପାଇନ୍ସର ଏକ
ବାଲି ଅଞ୍ଚଳକୁ ସମୁଦ୍ର ଭିତରେ ତାକୁ କବ୍ଜା କରିବା ପାଇଁ ଏପର୍ଯ୍ୟନ୍ତ ଫିଲିପାଇନ୍ସର ଏହି ଅଞ୍ଚଳକୁ ଖାଲି କରିନାହାନ୍ତି। ତ ଚୀନ ଏବେ ଏହି ଛୋଟ ଛୋଟ ଦେଶମାନଙ୍କୁ କ୍ରମାଗତ ଆକ୍ରମଣ କରିବାର ଦେଖାଯାଉଛି। ଏମିତିରେ ତାଇୱାନର ପ୍ରତିରକ୍ଷା ବିଭାଗରେ ବିମାନ କାମ କରୁନାହିଁ ବା ଫାଇଟର ଜେଟ୍ ଉଡ଼ାଇ ପାରିଲା ଭଳି ସାମର୍ଥ୍ୟ ରଖିଥିବା ପାଇଲଟ ନାହାନ୍ତି। ଏ ଦିଗରେ ଏକ ତାଇୱାନର ଦୁର୍ବଳ ଦିଗ ଅତ୍ୟନ୍ତ ବିଶ୍ୱ ସାମ୍ନାକୁ ଚାଲି ଆସିଛି। ଏଥିରେ ପାଶ୍ଚାତ୍ୟ ଦେଶମାନେ ଯେଉଁମାନେ ତାଇୱାନକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି ସେମାନେ ପ୍ରତିରକ୍ଷା ଦିଗରେ ତାଇୱାନକୁ ଟ୍ରେନିଂ ଦେବାର ଆବଶ୍ୟକତା ମଧ୍ୟ ରହିଛି। ବିମାନ କେମିତି ଚଳାଯାଏ ପରେ ଏହା କେମିତି ଦୁର୍ଘଟଣାଗ୍ରସ୍ତ ନ ହୁଏ ଏ ଦିଗରେ ମଧ୍ୟ ଯତ୍ନବାନ ହେବା ପାଇଁ। ଘରେ ଟେନସନ୍, ବାହାରେ ବି ଟେନସନ୍, ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏ ସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା? ଏଇ ସବୁ ଟେନସନ୍ରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ? ଦେଖନ୍ତୁ ଭାଗ୍ୟଚକ୍ର, ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ। ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।